ଆକ୍ଚୁଆଲି ପୂଜା କରିବା ବାହାନାରେ ଅଲଗା ସ୍ତ୍ରୀ ଲୋକଙ୍କ ସାଙ୍ଗରେ ସମ୍ପର୍କ ରଖୁଛନ୍ତି, ଖରାପ ସମ୍ପର୍କ। ତା ପ୍ରୁଫ୍ ବି ମୋ ପାଖରେ ଅଛି, ଅଡିଓ ଅଛି, ଭିଡିଓ ବି ଅଛି ମୋର। କଣ କେମିତି ପୂଜା କରିବା ବାହାନାରେ ଭଣ୍ଡ ଯାଉଛନ୍ତି? ବାବା କହିଲେ ଇଏ ହଉଛି ଭଣ୍ଡ। ପୂଜା କରିବାକୁ ଯୋଉ ସେଇଟା ଯାଆନ୍ତି କି ଲୋକମାନଙ୍କୁ କୁହନ୍ତି କି ଆପଣଙ୍କର ବାସ୍ତୁ ଦୋଷ ଅଛି, ଏଇଟା ଅଛି, ସେଇଟା ଅଛି, ଏମିତି କହିବେ। ତାପରେ ଆଉ ମିଛରେ କହିବେ କି ଆଉ ଆପଣଙ୍କର ସ୍ୱାମୀ ଏମିତି ଅଲଗା ବାଟରେ ଖରାପରେ ଅଛନ୍ତି, ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କର ସବୁ ଠିକ ହେଇଯିବ, ଏମିତି କହିକି ତାଙ୍କୁ କହିବେ। ଆଉ ସେ ପୂଜାଟା କେବଳ ତମର ଆଉ ମୋ ଭିତରେ ହବ, ଆମ ଦି ଜଣ ଭିତରେ ଗୋଟେ ଘରେ ହବ। ୟା ମାନେ କଣ ଆପଣ କାହାକୁ ବୁଝିବେ? କହିବେ? ତାଙ୍କ ଘରର ସ୍ତ୍ରୀ ଲୋକ? ସେ ଯୋଉ ସ୍ତ୍ରୀ ଲୋକଙ୍କ ସାଙ୍ଗରେ ସମ୍ପର୍କ, ପ୍ରାୟତଃ ମଧୁପୁର, ଯୋଉ ତ୍ରିଶୂଳିଆ ପାଖରେ ମଧୁପୁର, ସେଇଠିକି ସେ ପ୍ରାୟ ଯାଇଛନ୍ତି। ତାଙ୍କୁ ବି ମ୍ୟାରେଜ କରିଛନ୍ତି। ସେ ବିବାହିତ, ଶାଶୁ ଶ୍ୱଶୁର ସବୁ ଜାଣିଛନ୍ତି। ସେ ଜାଣିଲା ପରେ ବି ମାନେ ମୁଁ ଯେତେବେଳେ କହିଲି କି ଏସବୁ କଥା ତାଙ୍କ ମାଙ୍କୁ, ମୁଁ କହିଲି ତମ ପୁଅ ଏସବୁ କରୁଛନ୍ତି, କହିଲେ ତୋର ବୁଝିବା ଆବଶ୍ୟକ ନାହିଁ, ସେ ଯାହା ବି କରିଛି ତୋର କଣ ଆବଶ୍ୟକ ବୁଝିବା? ଏଇଟା କଣ ଗୋଟେ କଥା ଆପଣ କହିଲେ? ପୁରୁଣା ଫୋନ୍ ମୋତେ ଦେଇଦେଲେ। ତାଙ୍କରି ପୁରୁଣା ଫୋନ୍ରେ ତାଙ୍କ ଭିଡ଼ିଓ ଗୁଡ଼ା ସବୁ ଥିଲା। ଏବେ ମୋବାଇଲ ପ୍ରୁଫ୍ ଅଛି। ଯୋଉ ସ୍ତ୍ରୀ ଲୋକଙ୍କ ପାଖକୁ ଯାଇଛନ୍ତି, ଆଉ ଯୋଉ ସ୍ତ୍ରୀ ଲୋକ ପାଖକୁ ଯାଇଛନ୍ତି, ଯୋଉ ତ୍ରିଶୂଳିଆ ମଧୁପୁର ଅଛି, ସେ ସ୍ତ୍ରୀ ଲୋକ ସାଙ୍ଗରେ ଖରାପ ସମ୍ପର୍କ ରଖିଛନ୍ତି, ତା ସାଙ୍ଗରେ ବି ବାହା ହେଇଛନ୍ତି। ଭିଡ଼ିଓ ବି କ୍ଲିପ୍ ଅଛି ଆଉ ଅଡ଼ିଓ କ୍ଲିପ୍ ବି ଅଛି, ସବୁ ଅଛି। ଆଉ ସେ ମାନେ ତାଙ୍କୁ ବି କହିଲାରୁ, ସେ ଯୋଉ ସ୍ତ୍ରୀ ଲୋକ ଯିଏ, ତାଙ୍କୁ କହିଲାରୁ କହୁଛନ୍ତି ଆମେ କ'ଣ କରିବୁ, ତମେ ତମର କ'ଣ କରୁଛ କର। ନଥିଲି ମୁଁ। ଯେତେବେଳେ ଗଲି, ଯେତେବେଳେ ଫୋନ୍ରେ ସବୁ ଦେଖିଲି, ତାଙ୍କୁ ପଚାରିଲି, ପଚାରିଲା ପରେ ମୋତେ ବାଡ଼େଇଲେ। ମୁଁ କହିଲି ମୋତେ ବାଡ଼ଉଛ କାହିଁକି? ମୁଁ ତ ତମକୁ କହୁଛି, ଏସବୁ ଜିନିଷ କାହିଁକି କରୁଛ? ଆଉ କାହିଁକି କରୁଛ ବୋଲି କହିବାରୁ ତାଙ୍କ ମାଆ କହିଲେ ତୁ ତ ସ୍ତ୍ରୀ, ତୁ ସ୍ତ୍ରୀ ସବୁବେଳେ ସ୍ୱାମୀ ପାଦ ତଳେ ରହିବ, ତୁ କାହିଁକି ଏକଥା କହୁଛୁ? ଏମିତି କହିକି ସେଇଠୁ ମାଡ଼ ମାନେ ବାଡ଼େଇଲେ। ମା ପୁଅ 2 ଜଣ ବାଡ଼େଇଲେ। ତା ସାଙ୍ଗରେ ଶ୍ୱଶୁର ଆସିକି ମୋତେ ମାନେ ତାଙ୍କୁ ଜିନିଷ ଦେଲେ ବାଡ଼େଇବା ପାଇଁ କେମିତି।